ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ଗୋରଖନାଥ ବୁଲିବା ପାଇଁ ଆଉ ଝଙ୍କଡ଼ ଶାଳା ବି। ଦେଖନ୍ତୁ, ଆମ ଟିମ୍ ପିଲା ସବୁ ଅଛନ୍ତି। ଏଇ। ଆଉ ଦେଖ, ଆମ ଭାଇ ଅଛନ୍ତି ଏଠି, ଗାଡି ଚଲାଉଛନ୍ତି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁର ମା ଶାରଳାଙ୍କ ପାଖରେ। ଆଜ୍ଞା, ଆମେ ଆସି ସିନା ପହଞ୍ଚିଗଲୁ, ମାଙ୍କର ପହଡ ପଡିଯାଇଛି, ଭୋଗ ଚାଲିଛି। ଆଉ କିଛି ଭାଇମାନେ ସବୁ ଆମ ସାଙ୍ଗେ ଦେଖା ହେଲେ, ଫଟୋ ଉଠେଇଲେ, ବହୁତ ଖୁସି ଲାଗିଲା। ଆଉ ଭାଇ ଦେଖନ୍ତୁ, ମିଟୁ ମିଥୁନ ଭାଇ ଆମର ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆମ ସାଙ୍ଗେ ଦେଖା ହେଇଗଲେ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆମ ଶାରଳା ମଣ୍ଡଳରେ, ଶାରଳା ମାଟିରେ, ମାଙ୍କ ପାଖରେ ଆଜି ନିମାପଡ଼ା ଝିଲି ଭାଇମାନେ ଦେଖା ହେଇଗଲେ। ତାଙ୍କର ଗୋଟେ ଚ୍ୟାନେଲ କ'ଣ କରିଛନ୍ତି, ବଢ଼ିଆ କରିଛନ୍ତି। ତା ନାଁ ହେଉଛି ଟିମ୍ସ କାନନ। ଟିମ୍ସ ହେଇକି ଗୋଟେ କାମ କରୁଛନ୍ତି ଆଉ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ କିଛି ପକାଉଛନ୍ତି। ଏବଂ ମୁଁ ତମ ମିଟୁ ମିଥୁନ ତମ ସାଙ୍ଗରେ 24 ଘଣ୍ଟା ଅଛି। ନିମାପଡ଼ା ମାଟି, ସେ ସବୁ ସେଇ କାକଟପୁର ମଙ୍ଗଳା ମା ମାଟି, ଇଏ ହେଲା ଶାରଳା ମା ମାଟି, ଆମେ ସମସ୍ତେ ଏକାଠି। ଜୟ ମା ଶାରଳା। ଜୟ ମା ଶାରଳା, ଜୟ ମା ଶାରଳା। ମାଙ୍କ ପହଡ ଖୋଲିଗଲା, ଆମେ ଦର୍ଶନ କରିଦେଲୁ ଆଉ ଆଇସ୍କ୍ରିମ ଖାଇକି ଯାଉଛୁ। ବାବା ଗୋରଖନାଥଙ୍କ ଡୋରି ଲାଗିଛି, ଆମକୁ ବାଟ ବି ଜଣା ପଡିଲାନି, ଆମେ ଆସି ବହୁତ ଶୀଘ୍ର ପହଞ୍ଚିଗଲୁ। ଆଜି ସଂକ୍ରାନ୍ତି ଥିଲା, ବାବାଙ୍କୁ ଦର୍ଶନ କରିବେ ବୋଲି ବହୁତ ଲୋକ ଭିଡ ଥିଲେ ଆଉ ଦର୍ଶନ ବି ବହୁତ ଭଲ ଆଗରେ ହେଲା। ଭାଇ ଆମର ଜଗତସିଂହପୁରରେ ଦେଖା ହେଲେ, ତାଙ୍କର ହୋଟେଲ ଅଛି, ଆମେ ସେଇଠି ଖାଇଲୁ, ବହୁତ ଭଲ ଖାଇବା। ଆଉ ଯୋଉମାନେ ଜଗତସିଂହପୁର ଆସୁଛନ୍ତି, ଭାଇଙ୍କ ହୋଟେଲରେ ଖାଇକି ଯିବେ। ଆଉ ଆମର ଭାଇ ଅଛନ୍ତି, ଫଳ ଦୋକାନ କରିଛନ୍ତି। କ'ଣ ଭାଇ ତମ ନାଁ? ରବୀନ୍ଦ୍ର ସାହୁ। ରବୀନ୍ଦ୍ର ଭାଇ ଆମର, ତାଙ୍କ ଫଳ ଦୋକାନରୁ ସବୁ ଜିନିଷ କିଣିକି ନେଇକି ଯିବେ। ଆଉ ଭଲ ସେଉ, ଭଲ କମଳା, ବହୁତ ଶସ୍ତା।